खरा छोरा पिलानु आराम गरी गरी गाडा मुत डहल बिकस रास्ता घाट सुनसान आसुन आमे थमा टिटला घर र किछि दृश्य जहा के निकरी जनजीवन डहल बिकल लागुछि। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ, ଜଳୁଛି ଟିଟଲାଗଡ଼। ସକାଳ 8ଟାରୁ ପ୍ରବଳ ଖରା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମରେ ଲୋକେ ଘାଣ୍ଟି ହେଉଛନ୍ତି। ଦିନ 10ଟାରୁ 11ଟା ବାଜିବା ବେଳକୁ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ରାସ୍ତାଘାଟ ସୁନସାନ ରହୁଥିବା ବେଳେ କେବଳ ଜରୁରୀ କାମ ପଡ଼ିଲେ ଲୋକେ ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ଚୁନାଲେ ବି 30-40 ବର୍ଷ ହୋଇଗଲାନ, ଟିଟଲାଗଡ଼ ବହୁତ ଖରା ହେଉଛି। ଖାଲି ନିଆଁ ପଡ଼ିଲା ଏନ୍ତା ସଦା ହେଉଛେ। 9:30 ବଜେ ଆମେ ଯେନ୍ ପିଲା ଛୁଆ ପୋଷିବା ଲାଗି ପେଟର ଚିନ୍ତା କରି ଉଠୁଛୁ। ଆଜ୍ଞା, ସେ ଖରାର ନେଇ କରମୁ ବୋଲେ ଆମର ପିଲା ଛୁଆ ଅସୁବିଧାରେ ପଡ଼ିବେ। ଆର୍ ଏତେ ନିଆଁ କଡ଼ା ପଡ଼ୁଛେ, ଏତେ ଅଙ୍ଗରା ହିସାବରେ ପଡ଼ୁଛେ ଟିଲାଗଡ଼ରେ ସୀମା ବାହାର ପ୍ରାୟ ଛାଏ ଖୋଜିଛୁଁ। ଟାଇମ୍ ଟିକେ ଫୁରସତ ମିଳିଗଲା, କେନ୍ ଗସ୍ତଲେ ବସି ଦେଖୁ, ଗସ୍ତଲେ ବି ଆମକୁ ଭଲ ଲାଗବାର ନାହିଁ କିଛୁ ନି। ଯେହେତୁକି ଆମେ ଲେବର କ୍ଲାସ୍ର ଲୋକେ, ସକାଳ 8 ବଜେ ବାହାରିଲା ପରେ ଆମେ ଆଉଛୁଁ କାମ କରବାର୍ କେ। ଲେବର କାମ ବସ୍ ଉପରେ ଚଢ଼ୁଛୁଁ, ଆନା ଜାନା କରୁଛୁଁ। ବସ୍ ଯେତେବେଳେ ରୋଡ଼କେ ଧରୁଛୁ, ଏତେ ଗରମ ହେଉଛି ଯେ ଲୋକ କହୁଛନ୍ 45 ଡିଗ୍ରୀ ବୁଲୁଛନ୍। ମୁଇଁ ତ କହୁଛି ଟିଟଲାଗଡ଼ 48 ଡିଗ୍ରୀ କମ୍ ଖରା ନେଇ ହେବାର, ଲୋକ ଖାଲି କହିଦେଉଛନ୍ 45, 48ରୁ କମ୍ ନେବାର। ଯେହେତୁକି 10 ବାଜିଗଲା ବେଲେ ଖଟାକେ ଫଟାକେ ବାହାରିବାର ମୁସ୍କିଲ ହେଇଯାଉଛେ। ଆମେ କେନ୍ ରୋଡ଼ ଉପରେ ଚାଲିବୁ ବୋଲେ ଚାଲି ନେଇ ପାର୍ବାର, ପୁରା ଏତେ ଗରମ ହେଉଛେ ଯେ ଆମେ ମୁଡ଼େ କାଢ଼ ସବୁ ବାନ୍ଧି କରି ବି ନିକେ ଆମକୁ ଭଲ ନାଇଁ ଲାଗ୍ବାର। ଖାଲ ବାହାରୁଛନ୍ 10 ବଜେ କାମରେ, ଯେନ୍ ଗରମ ହେଉଛେ, ଝାଉ ବି ମାରୁଛେ, ସେ ଗଛ ତଲକ ଗଲେ ବି ଖରା, ଛାଇ ତଲକେ ଗଲେ ବି ଖରା। ହେ ଟାଙ୍କି ଗୋଟେ ପଇସା ପାଣି ପିଇବା, ଏ ଟାଙ୍କିରେ ପାଣି ପିଇ